ଏଠି ମୟୂର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ପୁରା ବାରଖଣ୍ଡ ଗାଁ ମୟୂରଙ୍କ ଯତ୍ନ ନିଅନ୍ତି, ଶତ୍ରୁଠୁ ବି ମୟୂରକୁ ରକ୍ଷା କରନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସିକା ବ୍ଲକ ସୀମାନ୍ତରେ ଥିବା ପାକିଡ଼ି ବନାଞ୍ଚଳ ଜାତୀୟ ପକ୍ଷୀ ମୟୂରଙ୍କ ଅମରାପତି ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ବନାଞ୍ଚଳର 1970 ହେକ୍ଟର ଇଲାକା ମୟୂରଙ୍କ ବିଚରଣ ସ୍ଥଳ ପାଲଟିଛି। ହେଲେ ଦୁଃଖର କଥା ହେଲା, ଜିଲ୍ଲାର ଗର୍ବ ଓ ଗୌରବ ବୋଲାଉଥିବା ମୟୂର ଉଦ୍ୟାନର ଭିତ୍ତିଭୂମି ବିକାଶ ଯେମିତି ସରକାର ଏବଂ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। କେବଳ ଏତିକି ନୁହେଁ, ବନାଞ୍ଚଳରେ ଆଜି ପର୍ଯ୍ୟନ୍ତ ମୟୂର ଗଣନା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇନି। ଏଠାରେ ଆନୁମାନିକ ପ୍ରାୟ 2000 ଉର୍ଦ୍ଧ୍ୱ ମୟୂର ରହିଥିବେ ବୋଲି ଆକଳନ କରାଯାଉଛି। ମୟୂର ତ ଆଗରୁ ଅଛନ୍ତି, ମୟୂର ସଂରକ୍ଷଣ ହେଲେ ହେଇଛି, ଆଉ ସେମାନଙ୍କୁ ଆଉ କୌଣସି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି। ସେମାନେ ସବୁ ଆମର ଫସଲ ସବୁ ଖାଉଛନ୍ତି, ଧାନ ମାଣ୍ଡିଆ ଯାହା ସବୁ ଚଣା ମୁଗ କରୁଥିବୁ ସବୁ ସେମାନେ ସବୁ ଖାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେ କ'ଣ ଗୋଟେ ସୁରକ୍ଷା ଯଦି ହବ ହେଲେ ଭଲ, ସବୁ ଲୋକ ଆସିକି ଦେଖିବେ। ଆମର ଏଠି କେରକେରି ହେଳାଠୁ ସମୟଗୁଡ଼ା ଭିତରେ ଫସଲ ବେଶୀ ନଷ୍ଟ କରୁଛନ୍ତି, ଲୋକ ବିଜାରିଆ ହେଉଛନ୍ତି, ଆଉ ଶିକାରୀ ମେଖାରୀ ଆଉ ଯଦି ଆମକୁ ଆଉ ମାନୁନାହାନ୍ତି ବେଶୀ ଖନ୍ଦବ୍ରାନ୍ତ ନଷ୍ଟ କରିବାରୁ, ତାଙ୍କର ଟିକେ ତଦନ୍ତ ନେଲେ ଭଲ ହୁଅନ୍ତା। ଗଣତି ଯଦି ଡାଉଟ୍ ଅଛି ହେଲେ ଗଣତି କଲେ ମଧ୍ୟ ସୁବିଧାରେ ଗଣତି କଲେ ମଧ୍ୟ 10,000 ମୟୂର ବାହାରିବ କେରି ହେଳାଠୁ ସମୟଗୁଡ଼ା ଭିତରେ। ଗୋପାଳପୁର ରାୟପୁର ଜାତୀୟ ରାଜପଥ ରେଶ୍ଚୁମାରିଆ ଗ୍ରାମ ନିକଟ ବାମ ପାର୍ଶ୍ୱରେ ରହିଛି ପାକିଡ଼ି ବନାଞ୍ଚଳ ତଥା ମୟୂର ଉଦ୍ୟାନ। ବନାଞ୍ଚଳର ଅପର ପାର୍ଶ୍ୱରେ ରହିଛି ଶେରଗଡ଼ ଆସିକା ମୁଖ୍ୟ ରାସ୍ତା। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମଧ୍ୟସ୍ଥଳରେ ଥିବା ଏହି ବନାଞ୍ଚଳରେ ବର୍ତ୍ତମାନ 2000 ଅଧିକ ମୟୂର ରହୁଛନ୍ତି। ପାହାଡ଼କୁ ଲାଗି ମା କରଞ୍ଜେଇ ଦେବୀପୀଠ ରହିଥିବା ବେଳେ ପ୍ରତିବର୍ଷ ସହସ୍ରାଧିକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ବିଶେଷ କରି ମୟୂରଙ୍କ ବିଚରଣ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପ୍ରଥମେ ତ ଆମର ଗାଁ ଭରତପଲ୍ଲୀ ବୋଲି କେବଳ ମୟୂର ପାଇଁ ହିଁ ଥିଲା ପ୍ରସିଦ୍ଧ। ପାଖ ପଡ଼ିଶା ଲୋକ, ଆମ ଗାଁ ପାଖାପାଖି ଲୋକମାନେ ସବୁ ଫାୟାରିଂ କରି ଖାଇଦିଅନ୍ତି, ସେଗୁଡ଼ାକୁ ଆମ ଗାଁ ଲୋକ ବାହାରିକି ଆମେ ଗୋଟେ ସୁରକ୍ଷା ଦେଲୁ, ଯେହେତୁ ସେମାନେ ଏବେ ଭଲରେ ଅଛନ୍ତି। ପ୍ଲସ୍ ଆଉ ଏ ଯେଉଁ ଜଙ୍ଗଲ, ଯେଉଁ ପ୍ରକାର ଜଙ୍ଗଲର କୌଣସି ସୁରକ୍ଷା ନାହିଁ କି ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ବ୍ୟବସ୍ଥା କରୁନାହାନ୍ତି, ତ ସେମାନେ ଏବେ ଜଙ୍ଗଲରେ ହେଲେ କଣ୍ଟା ବଣ ହେଇଯିବାରୁ ସେମାନେ ସବୁ ପଦାକୁ ବିଲ ଆଳକୁ ପଳାଉଛନ୍ତି, ଚାଷୀମାନଙ୍କର ସବୁ ତଳି ତୁଳା ଧାନ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏଠି ପାଖାପାଖି 10,000 ଉର୍ଦ୍ଧ୍ୱ ମୟୂର ଦେଖିବାକୁ ମିଳୁଛି ଏଇ ଅଞ୍ଚଳରେ, ଆଉ ଆକୁ ଲାଗିକି ଗୋଟିଏ ବଣ ଅଛି, ଗୋଟେ ପାହାଡ଼ ଅଛି ଯେଉଁଟାକି ପାକିଡ଼ି ପାହାଡ଼ ବୋଲି କୁହାଯାଏ। ସେଠି ଯଦି ଠିକ୍ ଭାବରେ ଗଛପତ୍ର ଲଗେଇକି କିମ୍ବା ତା'ର ସ୍ୱତନ୍ତ୍ର ମୟୂରମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିକି ଯଦି ସେଠି କିଛି ଚନ୍ଦିନ ଟାଇପ୍ର ପିଣ୍ଡି ଟାଇପ୍ର କିଛି କରାଯାଇପାରିଥାନ୍ତା, ସେମାନଙ୍କ ରହିବାର ସୁବିଧା କରାଯାଇପାରିଥାନ୍ତା, ତାହେଲେ ନିହାତି ରୂପରେ ମୟୂରର, ଯେହେତୁ ଆମର ଜାତୀୟ ପକ୍ଷୀ ହେଉଛି ମୟୂର, ଏଇ ମୟୂରର ସୁରକ୍ଷା ହେବା ସହିତ ଏଠି ମୟୂର ସଂଖ୍ୟା ମଧ୍ୟ ବଢ଼ିଥାନ୍ତା, ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେଇପାରିଥାନ୍ତା। ଏଇ ଅଞ୍ଚଳରେ ତ ମୟୂରଙ୍କ ସଂଖ୍ୟା ବଢ଼ିଛି, ସେ ଏରିଆରେ ବେଶୀ ଅଧିକ ବସବାସ କରୁଛନ୍ତି, ଆଉ ତାଙ୍କ ସୁରକ୍ଷା ପାଇଁ ସୁରକ୍ଷା କମିଟି ହେଇଛି, ସେମାନେ ସୁରକ୍ଷା ଦେଇଛନ୍ତି, ଗାଁ ଲୋକ ବି ସହଯୋଗ କରୁଛନ୍ତି, ଗାଁ ଲୋକଙ୍କ ସହଯୋଗରେ ସେମାନଙ୍କ ସୁରକ୍ଷା ହେଇପାରିଛି। ନାଇଁ, ତାଙ୍କ ସେମାନଙ୍କର ଦାୟିତ୍ୱ ନିଆଯାଉଛି, ତାଙ୍କ ପାଇଁ ସସର କରାହେଇଛି, ପାଣି ଦିଆଯାଉଛି, ଆଉ ସେମାନଙ୍କର କେମିତି କ୍ଷତି ନ ହେବ, ଜଙ୍ଗଲରେ ନିଆଁ ନ ଲାଗିବ, ତା ପାଇଁ ବି ବନ୍ଦୋବସ୍ତ କରାଯାଉଛି। ପାକିଡ଼ି ବନାଞ୍ଚଳର ବିକାଶ କରାଗଲେ ଏହା ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି ପରିବେଶବିତ୍ ମତବ୍ୟକ୍ତ କରିଛନ୍ତି। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ପୀତାମ୍ବର ନାହଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।